ମଧ୍ୟ ଅଛି। ଏଇ ଯୋଉ ଇଭି ଗାଡି କଥା କହିଲେ, ଏଇ ଶନିବାର ଦିନ ଗଲ ଶନିବାର ଦିନ ବାଣୀ ବିହାରରେ ଗୋଟେ ଭାଇସ୍ ଚାନ୍ସଲର ଗୋଟେ ଜାରି କରିଛନ୍ତି, ଶନିବାର ଦିନ ଖାଲି ଇଭି ଗାଡି ପଶିବ, ପେଟ୍ରୋଲ ଡିଜେଲ ଗାଡି ପଶିବନି। ସେଠି ଛାତ୍ରଛାତ୍ରୀ ମାନେ କଣ କରିବେ, ତାପରେ କଣ କରିବେ? ଦେଖନ୍ତୁ, ମୁଁ ଭାବୁଛି ସିଏ ବାଣୀ ବିହାରରେ ଏ ରୁଲ ଟାକୁ ପାସ୍ କଲେ, ସିଏ ହେଲେ ଭାଇସ୍ ଚାନ୍ସେଲର ଉତ୍କଳ ୟୁନିଭର୍ସିଟି, ନୂଆ ଭାଇସ୍ ଚାନ୍ସେଲର ଉତ୍କଳ ୟୁନିଭର୍ସିଟି। ସିଏ ମୁଁ ଭାବୁଛି ସେ ଜଣେ ବିଜେପିର ପ୍ରବକ୍ତା ହେଇଥିଲେ ବରଂ ଭଲ ହେଇଥାନ୍ତା, ଭାଇସ୍ ଚାନ୍ସେଲର ବରଂ ନ ହେଇଥିଲେ ଭଲ ହେଇଥାନ୍ତା। ଭାଇସ୍ ଚାନ୍ସେଲର ପୋଷ୍ଟଟାକୁ ଛାଡ଼ି ଦେଇକି ବିଜେପିର ପ୍ରବକ୍ତା ହେଇଯାଆନ୍ତୁ। ଯଦି ପ୍ରବକ୍ତା ଭଳିଆ ସେ କଥାବାର୍ତ୍ତା କରୁଛନ୍ତି, ଗୋଟେ ଗରିବ ଲୋକଙ୍କର ପାଠଶାଳା ହେଲା ଉତ୍କଳ ୟୁନିଭର୍ସିଟି, ଗରିବ ଛୁଆଙ୍କର। ସେଠି ପିଲା ହିଟରରେ ଜଳିକି ରୋଷେଇ କରିଥାନ୍ତି, ସେଠି ପିଲା ସାଇକେଲ ରଖିକି ଟ୍ୟୁସନ କରିବାକୁ ଯାଇଥାନ୍ତି, ପଢିବା ସାଙ୍ଗରେ ଟ୍ୟୁସନ, ଏବଂ ସେଇଠୁ ପିଲାମାନେ ବ୍ୟାଙ୍କରେ ଚାକିରି ପାଆନ୍ତି, ସେଇଠୁ IPS ହୁଅନ୍ତି, ସେଇଠୁ IAS ହୁଅନ୍ତି, ସେଇଠୁ ଆପଣ କ୍ଲରିକାଲ ବିଭିନ୍ନ ଭଲ ଭଲ ଜାଗାରେ ଚାକିରିରେ ଅବସ୍ଥାପିତ। ସରକାରୀ ଚାକିରି କଥା ଯଦି ଆପଣ ହିସାବ କରିବେ, ଉତ୍କଳ ୟୁନିଭର୍ସିଟିରୁ ଆଗରୁ 70% ପିଲା କେବଳ ବାଣୀ ବିହାରରୁ ବିଭିନ୍ନ ସେକ୍ଟରରେ ଚାକିରି କରୁଥିଲେ। ସେଇ ପିଲାମାନେ ବିଶେଷ କରି ସମସ୍ତେ ଗରିବ ବର୍ଗରୁ, ଗରିବ ଶ୍ରେଣୀରୁ ଆସିଥାନ୍ତି। ସେଇ ପିଲାମାନଙ୍କୁ ଆପଣ କୁହନ୍ତୁ, ଇଭି ଗାଡି, ହାଉ ଡେୟାର ଟୁ ସେ ଭିସି ମହାଶୟ ଯେ ଏ କଥା କହିଦେଲେ ଇଭି ଗାଡି ଜଣେ କିଣିକି ଆସିବ, ଉତ୍କଳ ୟୁନିଭର୍ସିଟି ଚଲେଇବ ଗାଡି। ଏ ଯୋଉ ପୁରୁଣା ଗାଡି ଚଲେଇକି ଯୋଉମାନେ ଭଙ୍ଗା ସାଇକେଲ ଚଲାଉଛନ୍ତି, ଯାହାଙ୍କ ପାଖରେ ଭଙ୍ଗା ସ୍କୁଟର କିଣିବା ପାଇଁ ସେକେଣ୍ଡ ହ୍ୟାଣ୍ଡ ଗାଡି ପଇସା ନାହିଁ, ସେ ଆଣିକି ଇଭି ଗାଡି ଚଲେଇକି, ଇଭି ଗାଡିର ଦାମ 1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କାରେ ଗୋଟେ ପିଲା ପରଚେଜ କରି ଗାଡି ଆସିକି ୟୁନିଭର୍ସିଟି ଆସିବ? ଏଇଟା ଲଜ୍ଜାଜନକ କଥା। ଆଙ୍କ ବିରୁଦ୍ଧରେ ପିଲା ସେଠି ଆନ୍ଦୋଳନ କରନ୍ତୁ ଏବଂ ତାଙ୍କୁ ସେଠୁ ବହିଷ୍କାର କରନ୍ତୁ। ବରଂ ସେ ବହିଷ୍କାର ହେଲା ପରେ ଆସିକି ଭାରତୀୟ ଜନତା ପାର୍ଟିରେ ଆଜି ପ୍ରବକ୍ତା କାମ କରନ୍ତୁ।